ଜୀବନରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଭିନ୍ନ ଭିନ୍ନ ଦେବତା ବା ଦେବୀଙ୍କୁ ବିଶ୍ୱାସ କରିଥାନ୍ତି ଏବଂ ଆରାଧନା ମଧ୍ୟ କରନ୍ତି। ସେମାନଙ୍କ ଭିତରୁ କିଛି ମହାଦେବଙ୍କର ଭକ୍ତ ମଧ୍ୟ ଅଟନ୍ତି। ଖାଲି ସେତିକି ନୁହେଁ, ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ଦର୍ଶନ ଏବଂ ଉପାସନା ମଧ୍ୟ କରିଥାନ୍ତି। କିନ୍ତୁ କ'ଣ ସମସ୍ତେ ମହାଦେବଙ୍କୁ ଦର୍ଶନ ଏବଂ ପ୍ରସନ୍ନ କରିବାର ନୀତି ଜାଣିଛନ୍ତି? ଯଦି ଆପଣ ମହାଦେବଙ୍କର ଭକ୍ତ ଏବଂ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ ଏହି ଭିଡ଼ିଓ, କିପରି ଦର୍ଶନ ଏବଂ ଉପାସନା କରିବା ଦ୍ୱାରା ପ୍ରସନ୍ନ ହୋଇଥାନ୍ତି ମହାଦେବ। ଯଦି ଆପଣ ମହାଦେବ ବା ଶିବଙ୍କୁ ଦର୍ଶନ କରିବାକୁ ମନ୍ଦିର ଯାଉଛନ୍ତି, ତେବେ ସିଧାସଳଖ ଶିବଙ୍କୁ ଦର୍ଶନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମାତା ପାର୍ବତୀ କ୍ରୋଧିତ ହୋଇଥାନ୍ତି। ଏହାଛଡ଼ା ମହାଦେବଙ୍କ ମନ୍ଦିରରେ ପ୍ରଭୁ ଗଣେଶ ଏବଂ କାର୍ତ୍ତିକ ମଧ୍ୟ ବିରାଜମାନ। ତେଣୁ ଆପଣ ପ୍ରଥମେ ଶିବ ମନ୍ଦିରରେ ଥିବା ଗଣେଶ ଏବଂ କାର୍ତ୍ତିକ ମୂର୍ତ୍ତିକୁ ଦର୍ଶନ କରନ୍ତୁ। ଯଦି ମନ୍ଦିରରେ ଗଣେଶ ଏବଂ କାର୍ତ୍ତିକଙ୍କ ମୂର୍ତ୍ତି ନାହିଁ, ତେବେ ମନେ ମନେ ତାହାଙ୍କୁ ସ୍ମରଣ କରନ୍ତୁ। ଏପରି କରିବା ଦ୍ୱାରା ମାତା ପାର୍ବତୀ ଖୁସି ହେବା ସହ ଆପଣ ଗଣେଶ ଏବଂ କାର୍ତ୍ତିକ ଭଗବାନଙ୍କ ଆଶୀର୍ବାଦ ପାଇଥାନ୍ତି। ଏହାପରେ ମାତା ପାର୍ବତୀଙ୍କୁ ଦର୍ଶନ କରନ୍ତୁ। ଶିବ ମନ୍ଦିରକୁ ପ୍ରବେଶ କଲାବେଳେ ପ୍ରଥମେ ନନ୍ଦୀଙ୍କୁ ପ୍ରଣାମ କରନ୍ତୁ, ନିଜର ମନସ୍କାମନା ଜଣାନ୍ତୁ। ଏହାପରେ ଆପଣ ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଉଥାନ୍ତି, ତେବେ ଏପରି କରନ୍ତୁ। କିନ୍ତୁ ଯଦି ଆପଣ ପ୍ରତି ସୋମବାର ଦିନ ମନ୍ଦିର ଯାଉଛନ୍ତି, ତେବେ ଖାଲି ହାତରେ ଯାଆନ୍ତୁ ନାହିଁ। ଗଲାବେଳେ କିଛି ବେଲପତ୍ର ନେଇ ଯାଆନ୍ତୁ। ଏହାଛଡ଼ା ଯଦି ଆପଣ ମହାଦେବଙ୍କୁ 108ଟି ବେଲପତ୍ର ଅର୍ପଣ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଶୁଭ ଫଳ ଦେଇଥାଏ। ମନ୍ଦିରର ଚତୁଃପାର୍ଶ୍ୱରେ ଯେତେବେଳେ ଆପଣ ପରିକ୍ରମା କରୁଛନ୍ତି, ତେବେ ପାଦୁକା କୁଣ୍ଡ ଥିଲେ ତାହାକୁ ଡେଇଁ ଅତିକ୍ରମ କରନ୍ତୁ ନାହିଁ, କାରଣ ପାଦୁକା କୁଣ୍ଡ ନିକଟରେ ମା ପାର୍ବତୀ ଅବତରଣ କରିଥାନ୍ତି। ଶିବଙ୍କ ମନ୍ଦିର ପରିସର ମଧ୍ୟରୁ ଥାଇ ଆପଣ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ତେବେ ତାହା ମଧ୍ୟ ଆପଣଙ୍କୁ ଶିବଙ୍କ ଅନୁଗ୍ରହ କରାଇବାରେ ସାହାଯ୍ୟ କରାଇବ। ମନେ ରଖନ୍ତୁ, ଶିବ ମନ୍ଦିର ପରିସରରେ ଥାଇ ମନରେ କୌଣସି ଦୁଶ୍ଚିନ୍ତା ପୋଷଣ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମହାଦେବ କ୍ରୋଧିତ ହୋଇଥାନ୍ତି। ଯଦି ଆପଣ ପାରୁଛନ୍ତି, ଶିବଙ୍କୁ ଜଳ ଲାଗି କଲାବେଳେ ଦୁବ ଏବଂ ଦୁଦୁରା ଫୁଲ ସହ ବେଲପତ୍ର ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି। ଆଉ ଏକ କଥା ମଧ୍ୟ ଧ୍ୟାନ ରଖନ୍ତୁ, ଯଦି ଆପଣ ମହାଦେବଙ୍କୁ ଦର୍ଶନ କରୁଛନ୍ତି, ତେବେ ମନ୍ଦିରରେ ଥିବା ନବଗ୍ରହଙ୍କୁ ନିଶ୍ଚିତ ଦର୍ଶନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ଏସବୁ ନୀତି ଅନୁଯାୟୀ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଉପାସନା କରନ୍ତୁ। ଦେଖିବେ, ମହାଦେବ ନିଶ୍ଚିତ ପ୍ରସନ୍ନ ହେବେ। ଆପଣ ପ୍ରଭୁ ଶିବ ଭଗବାନଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରିପାରିବେ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।